କ୍ୟାଜୁଆଲିଟିଜ୍ ବା ଡେଥ୍ ହେଇଛି ଅନଫର୍ଚୁନେଟଲି, ସେ ତାଙ୍କର ଏକ୍ସଗ୍ରାସିଆ ପେମେଣ୍ଟ ଏଗୁଡ଼ାକ ଆମେ ପ୍ରାୟୋରିଟି ବେସିସ୍ରେ ଦେଖିଲୁ, ବେଶୀ ଡ୍ୟାମେଜ୍ ନ ହଉ। ତେଣୁ ସେଥିପାଇଁ ଏବେ ଯେଉଁ ଟିମ୍ ସେଠି ଅଛନ୍ତି ସେମାନେ ଲାଗିଛନ୍ତି ଟ୍ରାକ୍ଟିକୁ ଫିଟ୍ କରିବା ପାଇଁ, ଯେହେତୁ ହ୍ୟୁମାନ୍ ବା ଲୋକଙ୍କୁ ସେଠୁ ରେସ୍କ୍ୟୁ କରିସାରିଲୁଣି ଆମେ। ବାକି ଯେଉଁ ରହିଗଲା ଏବେ ଟ୍ରାକ୍ ଫିଟ୍ କରିବା କଥାଟା, ସେଟା ଏବେ ଧୀରେ ଧୀରେ ଗୋଟେ ରୁଟ୍ ଆଉ ଗୋଟେ ରୁଟ୍ କରି କରି ଆମେ ଫାଇନାଲି ଆମେ ଆଜି ଏକ୍ସପେକ୍ଟ କରୁଛୁ ସନ୍ଧ୍ୟା 4 ସୁଦ୍ଧା ଆମେ ଚେଷ୍ଟା କରୁଛୁ ଟ୍ରାକ୍ଟିକ୍ ଫିଟ୍ କରିବା ପାଇଁ। ସାର୍ କେତେ କ'ଣ ଆହତ ମୃତାହତ ଇଏ ସମ୍ପର୍କିତ ଇଏ ବଢ଼ିଛି କି? ଗତକାଲି ଯେମିତି ଆପଣ ସୂଚନା ଦେଉଥିଲେ 9 ଜଣଙ୍କର ମୃତ୍ୟୁ ହୋଇଛି, 29 ଜଣ ଆହତ ହୋଇଛନ୍ତି, ତ କେତେ ଲୋକ ଟୋଟାଲ୍ ରେସ୍କ୍ୟୁ କରାଗଲା ଆଉ କ'ଣ କେତେ ଲୋକ ଆହତ ମୃତ ହୋଇଛନ୍ତି? ବର୍ତ୍ତମାନ ଆମର ଇନଫର୍ମେସନ୍ ଅନୁସାରେ 11 ଜଣଙ୍କର ମୃତ୍ୟୁ ହୋଇଛି ଏଇ ଟ୍ରେନ୍ ଦୁର୍ଘଟଣାରେ, ପାଖାପାଖି 50 ଜଣଙ୍କର ଇଞ୍ଜୁରି ହୋଇଛି। ସାର୍ ସେଠି ବର୍ତ୍ତମାନ କେତେ ଜଣ ଡିପ୍ଲୟ ହୋଇଛନ୍ତି, ରେସ୍କ୍ୟୁ ଅପରେସନ୍ଟା କେମିତି ଚାଲିଛି, କାରଣ ସମସ୍ତେ ଜାଣିବା ପାଇଁ ଆଗ୍ରହ ରହୁଛନ୍ତି ଯେଉଁମାନେ କ୍ଷୟକ୍ଷତି ହୋଇଛନ୍ତି ତାଙ୍କ ପରିବାର ଲୋକ? ନାଇଁ, ସେଟା ଆମର ART 2 ସେଠି ଲାଗିଛି କାମରେ, ଗୋଟେ 140-ଟନ୍ର କ୍ରେନ୍ ଯାହାକି ପୁରା କୋଚ୍କୁ ଉଠାଇ ପାରିବ ଯେମିତି, ସେଟା ବି ସେଠି ଏମ୍ପ୍ଲଏଡ଼୍ ହୋଇଛି। ତେଣୁ ଇକ୍ୱିପମେଣ୍ଟସର ସେଠି ଅଭାବ ନାହିଁ, ଆମେ ଖୁବ୍ ଶୀଘ୍ର ସେଟାକୁ କରିବାକୁ ଚେଷ୍ଟା କରୁଛୁ। ଯେହେତୁ ଟ୍ରାକ୍ଟି ଗୋଟେ ସିଧାରେ ବହୁତ କୋଚେସ୍ ଥିଲା, ତାକୁ କାଢ଼ିବାକୁ ଟିକେ ଟାଇମ୍ ଲାଗେ। କେତେ କୋଚ୍ ସାର୍ କ୍ଷତିଗ୍ରସ୍ତ ହୋଇଛି ଯାହା ବର୍ତ୍ତମାନ ସୁଦ୍ଧା, ବା କେତେ ଆଫେକ୍ଟେଡ୍ ହୋଇଥିଲା ଏଇ ଦୁର୍ଘଟଣା? ନାଇଁ, 2 କୋଚ୍ ଡିରେଲ୍ ହୋଇଥିଲା, କିନ୍ତୁ ବାକି ଗୁଡ଼ା ଯେହେତୁ ସେଇ ରୁଟ୍ରେ ରହିଯାଇଥିଲା ତେଣୁ ସେଥିପାଇଁ ଅସୁବିଧା। ସାର୍ ଯେହେତୁ ଅନେକ ଟ୍ରେନ୍ ରହିଛି ଟ୍ରାକ୍ ଉପରେ, ତ ଟ୍ରେନ୍ ବାତିଲ ହୋଇଛି, କାରଣ ଲୋକଙ୍କର ଗୋଟେ ରହୁଛି ଯେ କେତେ ଟ୍ରେନ୍ ବାତିଲ ହୋଇଛି, କେତେ ଦିଗ ପରିବର୍ତ୍ତନ ହୋଇଛି, କେତେକୁ ଆଂଶିକ ବାତିଲ କରାଯାଇଛି? ବର୍ତ୍ତମାନ ଆମର 18 ଟ୍ରେନ୍ କାଲିଠୁ ଆପଣମାନଙ୍କୁ ଆମେ ଯେମିତି କହିଚାଲୁଛୁ ସେଇ ଅନୁସାରେ ଏବେ ଆଡ଼୍ ହୋଇକି 18 ଟ୍ରେନ୍ ଆମର କ୍ୟାନସେଲ୍ ହୋଇଛି। ପାର୍ସିଆଲ୍ କ୍ୟାନସେଲେସନ୍ ଆମର 11 ହୋଇଛି। ପାର୍ସିଆଲ୍ କ୍ୟାନସେଲେସନ୍ ମାନେ ଆମେ କହୁଛେ ଯଦି ଗୋଟେ ଟ୍ରେନ୍ ଗୋଟେ ରୁଟ୍ରେ ଯାଉଛି ସେ ମଝିରେ ଅଟକେଇ ଦିଆହେଉଛି, ସେଇଟା ପାର୍ସିଆଲ୍ କ୍ୟାନସେଲେସନ୍। ଏବଂ ଡାଇଭର୍ଜନ୍ ଆମର ପାଖାପାଖି 22 ଟ୍ରେନ୍ର ଡାଇଭର୍ଜନ୍ ହୋଇଛି। ଡାଇଭର୍ଜନ୍ର ମାନେ ହେଲା ଯଦି ବିଜୟୱାଡ଼ାରୁ କେହି ଡାଇଭର୍ଟ କରିଦେବେ ତେଣୁ ସିଏ ବିଶାଖାପଟନମ୍ ହୋଇକି ଆଉ ଆସିପାରିବେନି, ତେଣୁ ଲୋକମାନଙ୍କୁ ସେଇ ସବଜେକ୍ଟରେ ଆମେ SMS ପହଞ୍ଚାଉଛୁ ଏବଂ ଇନଫର୍ମେସନ୍ ହେଲ୍ପ ଡେସ୍କ ଥ୍ରୁରେ ଆମେ ପହଞ୍ଚାଉଛୁ। ଅଲ୍ଟରନେଟିଭ୍ ବ୍ୟବସ୍ଥା କ'ଣ କରାଯାଇଛି ଲୋକଙ୍କୁ? ଷ୍ଟାଣ୍ଡାର୍ଡ଼ ଯେଉଁ ପାସେଞ୍ଜର ଯେଉଁମାନେ ଅଟକିକି ରହିଛନ୍ତି, ଷ୍ଟାଣ୍ଡାର୍ଡ଼ ପାସେଞ୍ଜରମାନଙ୍କ ପାଇଁ ଆମର ଆଇଦର ଟ୍ରେନ୍ ରହିବ ସ୍ପେଶିଆଲ୍ ଟ୍ରେନ୍, ନହେଲେ ବସେସ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ସାର୍ ବର୍ତ୍ତମାନର ସ୍ଥିତି ଯଦି କହିବା ଯେଉଁ ଟ୍ରାକ୍ ଉପରେ ବର୍ତ୍ତମାନର ସ୍ଥିତି କ'ଣ ରହୁଛି ସେ ଯେଉଁ ଦୁର୍ଘଟଣା? ନାଇଁ, ଟ୍ରାକ୍ ଉପରେ ସେଇଆ ସ୍ଥିତି ହେଲା କି ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ଆମେ ତାକୁ କରିପାରିବୁ। ଆମର ସବୁ ଇକ୍ୱିପମେଣ୍ଟ ସେଠି ଏମ୍ପ୍ଲଏଡ଼୍ ହୋଇଯାଇଛି, ART 2 ଯେମିତି ମୁଁ କହିଛି, ସେଇ ଅନୁସାରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଫିଟ୍ କରିଦେବୁ। ପ୍ରାଇମର ଯେଉଁ କ'ଣ ସାର୍ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଦୁର୍ଘଟଣାର କାରଣ କ'ଣ? କାରଣ ଯେମିତି ମୁଁ ଆଗରୁ ଆମେ ପ୍ରାଇମେରୀ ଆମେ ଯାହା ଭାବୁଛୁ ସେଇଟା ହେଲା ସିଗ୍ନାଲର ଓଭର ସୁଟିଂ ନିଶ୍ଚୟ ହୋଇଛି, କେମିତି କାହିଁକି ହୋଇଛି ଏଇଟା ଏନକ୍ୱାରୀକୁ ଜଣାପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।